ବଢ଼ିଲା ମହମ୍ମଦ ମୋକିମଙ୍କ ଅଡୁଆ, ବିଧାୟକ ପଦ ଉପରେ ଝୁଲିଲା ଖଣ୍ଡା, ଓଆର୍ଏସ୍ଡିସି ଋଣ ସ୍କାମରେ ଦୋଷୀ ସାବ୍ୟସ୍ତ ହେବା ପରେ ବିଧାୟକ ମହମ୍ମଦ ମୋକିମଙ୍କ ଅଡୁଆ ବଢ଼ିଛି। ତାଙ୍କ ବିଧାୟକ ପଦ ରଦ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। କୋର୍ଟଙ୍କ ରାୟ ପରେ ବିଧାୟକ ପଦ ହରାଇପାରନ୍ତି ମହମ୍ମଦ ମୋକିମ। 2000 ମସିହାର ଏକ ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିବା ପରେ ତାଙ୍କର ବିଧାୟକ ପଦ ତତ୍କ୍ଷଣାତ୍ ରଦ୍ଦ ହେବ କି ନାହିଁ ସେ ନେଇ ଓକିଲଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ତା ଭିତରେ ଆଉ ଗୋଟେ ବ୍ୟବସ୍ଥା ରହିଛି ସେକ୍ସନ୍ 389 CRPC, ଯଦି ଜଣେ ଯାଇ ଇମିଡ଼ିଏଟ୍ଲି ହାଇକୋର୍ଟ ଗଲେ ଏବଂ ହାଇକୋର୍ଟରୁ ଗୋଟେ ଷ୍ଟେ ଅର୍ଡ଼ର ପାଇଲେ ଯେଉଁଥିରେ ତାଙ୍କୁ କନଭିକ୍ସନ୍ ହେଇଛି, ସେ କନଭିକ୍ସନ୍ଟା ଯଦି ହାଇକୋର୍ଟରେ ଷ୍ଟେ ହେଇଗଲା ତାହେଲେ ସେ ଷ୍ଟେ ଅର୍ଡ଼ର ବଳରେ ମଧ୍ୟ ସେ କଣ୍ଟିନ୍ୟୁ କରିପାରିବେ। ତେଣୁ ବର୍ତ୍ତମାନ ମହମ୍ମଦ ମୋକିମ ଯଦି ଯାଇକି ଷ୍ଟେ ଆଣିପାରନ୍ତି, ଷ୍ଟେ ଅଫ୍ କନଭିକ୍ସନ୍ ଅର୍ଡ଼ର ଆଣିପାରିବେ ହାଇକୋର୍ଟରୁ, ହୁଏ ତାଙ୍କ ସଦସ୍ୟତା ପଦ ବଜାୟ ରହିବ, ନହେଲେ ସଦସ୍ୟତା ପଦ ଆପଣଙ୍କର ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ତାଙ୍କ ସଦସ୍ୟତା ପଦ ସେ ହରାଇବେ। ଲିଲି ଥୋମାସଙ୍କ କେସ୍ ଯେଉଁ ଅଛି ସୁପ୍ରିମକୋର୍ଟ 2013, ଦି ଦେ ନନ୍ ଜଷ୍ଟିସ୍ ଏ.କେ. ପଟ୍ଟନାୟକ ଏବଂ ଏସ୍.ଜେ. ମୁଖୋପାଧ୍ୟାୟ ସେ ଗୋଟେ ଜଜ୍ମେଣ୍ଟ ଦେଇଥିଲେ ଯେ ଯେଉଁ ମୁମେଣ୍ଟରେ କନଭିକ୍ସନ୍ ହେଲା ଇମିଡ଼ିଏଟ୍ଲି ତାଙ୍କର ସଭ୍ୟପଦଟା ରଦ୍ଦ ହୋଇଗଲା। ତେଣୁ ଏଇଥିରେ ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆପଣ ମୋତେ ପଚାରୁଛନ୍ତି, ଏ ପରିପ୍ରେକ୍ଷୀରେ ଯେହେତୁ 3 ବର୍ଷ ଦଣ୍ଡାଦେଶ ହୋଇଛି, ମୋ ମତରେ ତ ବିଧାନସଭା ତରଫରୁ ଏଇଟା ଇମିଡ଼ିଏଟ୍ଲି ଡିକ୍ଲେୟାର ହୋଇଯିବା ଉଚିତ। ଏବେ ଆସନ୍ତୁ ଦେଖିବା ଏ ବାବଦରେ ଆଇନ କ'ଣ କହୁଛି। ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951 ସଦସ୍ୟତା ରବ୍ଦ ନେଇ ଉଲ୍ଲେଖ ରହିଛି। ଜଣେ ଜନପ୍ରତିନିଧି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ବା ତାଠାରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଇଲେ ସେ ସଦସ୍ୟତା ହରାଇବେ। ଦଣ୍ଡାଦେଶ ଶେଷ ହେବାର 6 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତି ନିର୍ବାଚନ ଲଢ଼ି ପାରିବେ ନାହିଁ। 2013 ସୁପ୍ରିମକୋର୍ଟ ଏ ନେଇ ସ୍ପଷ୍ଟ ରାୟ ଦେଇଛନ୍ତି। ଉପର ଅଦାଲତରେ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ମିଳିଲେ ସଦସ୍ୟତା ରବ୍ଦ ହୋଇପାରିବ ନାହିଁ। 2013 ଲିଲି ଥୋମାସ ବନାମ ଭାରତ ସରକାର ମାମଲାର ରାୟ ପ୍ରକାଶ ପାଇଥିଲା କି ସାଂସଦ ଓ ବିଧାୟକ ସଦସ୍ୟତା ରଦ୍ଦ ନେଇ। ତେବେ ଏହି ରାୟ ଅନୁଯାୟୀ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଯଦି କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କାରାଦଣ୍ଡାଦେଶ ତାଙ୍କୁ ରହିଥାଏ, ତେବେ ରାୟ ପ୍ରକାଶ ପାଇବା ଦିନଠୁ ହିଁ ତାଙ୍କର ସଦସ୍ୟତା ରଦ୍ଦ ବୋଲି ଧରାଯିବ। ତେବେ ମୋକିମ କହିଛନ୍ତି ଭିଜିଲାନ୍ସ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ ସେ ଜାମିନ ପାଇଛନ୍ତି। ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରାଯିବ। ତାଙ୍କ ସଦସ୍ୟତା ସୁରକ୍ଷିତ ରହିବ କି ନାହିଁ ତାହା କୋର୍ଟରେ ସ୍ପଷ୍ଟ ହୋଇଯିବ। ଅର୍ଡ଼ର ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ହାଇକୋର୍ଟରେ ଅପିଲ୍ କରିବୁ। ବର୍ତ୍ତମାନ କୋର୍ଟ ଆମକୁ ବେଲ୍ରେ ଆଜି ଦେଇଛନ୍ତି, ବେଲ୍ ଦେଇଛନ୍ତି, ଆଶା କରୁଛୁ ହାଇକୋର୍ଟରୁ ନ୍ୟାୟ ପାଇବୁ। ବର୍ତ୍ତମାନ ମହମ୍ମଦ ମୋକିମ ଉପର କୋର୍ଟକୁ ଯିବେ, ଆଉ ଏବେ କୋର୍ଟ କି ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ।